ଏଇ ଶୁଣୁଛ କୁହ। ମୁଁ ତୁମକୁ ଘର ସାରା ଗୁଡା ଖୋଜିକି ଆସିଲିନି, ବାହାରେ ବି ଖୋଜିଲିନି, ତୁମେ ଏଇଠି ଆସି ବଇଛ। କିସ ହେଇଛି ଚୁପଚାପ ବଇଛ? କ'ଣ କରିବ ଦୁନିଆରେ? ଦୁନିଆରେ ତ ନିଜ ଲୋକ ବେଶୀ ସ୍ୱାର୍ଥପର ହେଉଛନ୍ତି। ଓ ଏଇ କଥା ତମେ ଜାଣିନ କି? ସବୁବେଳେ ନିଜ ଲୋକମାନେ ପ୍ରଥମେ ଶତ୍ରୁ ହୁଅନ୍ତି, ନିଜ ଲୋକମାନେ ସବୁବେଳେ ସ୍ୱାର୍ଥପର ହୁଅନ୍ତି, ଆଉ ଯେତେବେଳେ ସ୍ୱାର୍ଥ ନ ପାଇଥାଉ ମାତ୍ର ସମ୍ପର୍କ ବି କଟେଇ ଦିଅନ୍ତି। ଏମିତି କିଛି ହେଇଛି ନା କିସ? କାଲି ଯେ ଆମେ ଦୋକାନ ପାଖରେ ବସିଥିଲା ନା, 4-5 ଜଣ ଯେ ଆମର ସାଙ୍ଗମାନେ ବସିଥିଲେ, ସେମାନେ ଦୀଘା ବୁଲତେ ଯିବେ କହୁଛନ୍ତି ହେଲା। ହଉ ତେଣୁ ଦୀଘା ଯେ ବୁଲତେ ଯିବେ ମତେ ନେବେ ଭାଇ ସାଥିରେ କହୁଛନ୍ତି, କିନ୍ତୁ ମୋର ଯିବା ପାଇଁ ଇଚ୍ଛା ଏଇଥିପାଇଁ ମୋ ପାଖରେ ପଇସା ନାହିଁ। ଆଉ ମୁଁ ଯେଇଠି ଗଲେ ଏକା ମୋର ଯିବା ପାଇଁ ମୋତେ ଇଚ୍ଛା ହୁଏନି, କାରଣ ମୋ ସ୍ତ୍ରୀ ଛୁଆ ଏମାନେ ଗଲେ ମୋତେ ଟିକେ ଖୁସି ଲାଗେ। ମୁଁ ଆଉ ସେ ବୟସ ନାହିଁ ଯେ ଏକା ଯାଇକି ବୁଲିବା। ତେଣୁ ଆମର ଯେହେତୁ ପିଲାପିଲି ହେଲାଣି ନା, ସ୍ତ୍ରୀଟା ଅଛି, ତେଣୁ ସମସ୍ତଙ୍କୁ ନେଇଯିବା ପାଇଁ ମୋର ଇଚ୍ଛା। ଯଦି ବା ଇଚ୍ଛା ଅଛି, କିନ୍ତୁ ମୁଖ୍ୟ ବାଧକ ସାଜୁଛି ଆର୍ଥିକ। ତେଣୁ ସେମାନେ ନା ବହୁତ ମନ ଖରାପ କରି ପକାଉଛନ୍ତି। ନାଇଁ ତୁ ଗୋଟେ ଏତେ ବଡ଼ ଲୋକ ହେଲୁଣି, ତୁ ଆମ ସହିତ ଯିବୁ ନାହିଁ, ତେଣୁ ତୁ ସାଙ୍ଗସାଥି ବୁଝୁନାହିଁ, କାଟି ଦେଉଛି। ମାନେ ତୁମ ଉପରେ ହସୁଛନ୍ତି? ହଁ ହସୁଛନ୍ତି। ସେଇଟା ମୁଁ ଭାବୁଛି, ରିକଲ୍ କରୁଛି। ଶୁଣ ତାହେଲେ, ଏ ସମାଜରେ ନା ମାନେ ସବୁବେଳେ ଦୁଇ ପ୍ରକାର ଲୋକମାନେ ଥାଆନ୍ତି। ସେମାନଙ୍କ ପାଖରେ ସବୁବେଳେ ଦୂରେଇକି ରହିବ। ଜଣେ ହଉଛନ୍ତି ପକେଟରେ ଧନ ଥିବ ଖର୍ଚ୍ଚ କରିବେନି, ଆଉ କିଛି ଲୋକ ଅଛନ୍ତି ପକେଟରେ ଧନ ଥିବନି, ମନ ବହୁତ ବଡ଼ ଥିବ, ସମସ୍ତଙ୍କ ପାଇଁ ଖର୍ଚ୍ଚ କରୁଥିବ ହେଲା। ତେଣୁ ସବୁଦିନ ଗୋଟିଏ କଥା ମନେ ରଖିବ, ଯେଉଁମାନେ ତୁମକୁ ଭଲ ପାଉଛନ୍ତି, ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ସେମାନଙ୍କୁ ତୁମେ ବହୁତ ଭଲ ପାଇବ। ଆଉ ଫକଡ଼ିଆରେ ବସିକି ଯେଉଁମାନେ ତୁମକୁ ମାନେ ଥଟ୍ଟା ପରିହାସ କରୁଛନ୍ତି, ସେମାନଙ୍କ ପାଖରୁ ସବୁବେଳେ ଦୂରେଇକି ରହିବ। ଆମ ପାଖରେ ଟଙ୍କା ନାହିଁ, ଆମେ ଯିବାନି। କିଏ ହସିଲା, କିଏ ଇଏ କଲା, ଥଟ୍ଟା ମଜା କଲା, ଯିଏ ଯାହା କଲେ ଆମର କ'ଣ ଯାଇ ଆସେ? ସବୁବେଳେ ଗୋଟେ କଥା ଜାଣିଥିବ, ରାଜାକୁ ଶଳା ସମସ୍ତେ ପଛରେ କୁହନ୍ତି, ଆଗରେ କେହି କୁହନ୍ତିନି। ତେଣୁ ଆମ ପାଖରେ ଧନୀ ହୁଏ କି ଗରିବ ହୁଏ, ମୋ ମନର ରାଜା ମୁଁ, ଅନ୍ୟ ଜଣେ କି? ଅନ୍ୟ ଜଣେ ନୁହେଁ। ତେଣୁ କିଏ ସାଙ୍ଗସାଥି ଭଲ ମନ୍ଦ, ଆରେ ସେମାନେ ପରା ସ୍ୱାର୍ଥ ପାଇଁ ସାଙ୍ଗ, ସ୍ୱାର୍ଥ ପାଇଁ ବନ୍ଧୁ, ସ୍ୱାର୍ଥ ପାଇଁ ସବୁ କିଛି। ଯେଉଁମାନେ ନିଜ ସାଙ୍ଗକୁ ଗରିବ ପଣିଆ ଧନୀ ପଣିଆ ସବୁବେଳେ ଯଦି ସାଥ ଦେବ, ତାକୁ ହିଁ ପ୍ରକୃତ ସାଙ୍ଗ କୁହାହବ। ବୁଝିଲ? ତେଣୁ ସେଇ ଲୋକଙ୍କ ପାଖରୁ ସବୁବେଳେ ଦୂରେଇକି ରହିବ। ଆଉ ସେଇମାନଙ୍କ କଥାରେ ତୁମେ ମନ ଖରାପ କରୁଛ, ଜମା ବି ମନ ଖରାପ କରିବନି। ଠିକ କଥା, ମହତ୍ କଥା କହିଲ।